Hello everyone, welcome to our channel CHSE class. ପିଲାମାନେ, ଆଜି ଆମେ ଆକାଶ କଇଁଛ ଗଳ୍ପ ବିଷୟରେ ଆଲୋଚନା କରିବା, ଯାହାର ଗାଳ୍ପିକ ନାମ ହେଉଛି ମନୋଜ ଦାସ। ପିଲାମାନେ, ଆଜିର ଆଲୋଚ୍ୟ ବିଷୟ ହେଉଛି ଆକାଶ କଇଁଛ। ଏହି ଆକାଶ କଇଁଛ ଗଳ୍ପଟି ମନୋଜ ଦାସଙ୍କ ଧ୍ରୁମାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗଳ୍ପ ଗ୍ରନ୍ଥରୁ ଆସିଅଛି। ଆମ ଆଲୋଚ୍ୟ ବିଷୟ ହେଉଛି ଆକାଶ କଇଁଛ। କେଉଁଭଳି ଭାବରେ ଏକ ପ୍ରାଚୀନ କାହାଣୀକୁ ଏକ ନୂତନ ଭଙ୍ଗୀରେ, ନୂତନ ଢଙ୍ଗିରେ ଏଠାରେ ଗାଳ୍ପିକ କ'ଣ କରିଛନ୍ତି ନା ଉପସ୍ଥାପନା କରିଛନ୍ତି, ତାହା ହେଉଛି ଗଳ୍ପ ରଚନା କରିବାର ମୁଖ୍ୟ ବୈଶିଷ୍ଟ୍ୟ। କିପରି ଭାବେ ଗାଳ୍ପିକ ମନୋଜ ଦାସ ପରମ୍ପରାଙ୍କୁ ମାନ୍ୟତା ଦେଇଛନ୍ତି, ତା ସହିତ ଏଇ ଯେଉଁ ଗଳ୍ପ ରଚନା କରିଛନ୍ତି, କିଛି ନୂତନ ସନ୍ଦେଶ ଏହି ଗଳ୍ପ ମାଧ୍ୟମରେ ଗାଳ୍ପିକ ଦେଇଛନ୍ତି। ସାଧାରଣତଃ ଆମେ ଜାଣିଛନ୍ତି କଇଁଛ ପାଣିରେ ବାସ କରେ, କିନ୍ତୁ ଗଳ୍ପଟିର ନାମ ହେଉଛି ଆକାଶ କଇଁଛ। କଇଁଛ କେବେ ଉଡ଼ିପାରେ ନାହିଁ, କିନ୍ତୁ ଆମ ଗଳ୍ପ ରହିଛି ଆକାଶ କଇଁଛ। କଇଁଛର ଆକାଶ ଅଭିଯାନ କିପରି ରହିଛି, ଆମେ ଗଳ୍ପଟିକୁ ଆଲୋଚନା କଲେ ଜାଣିପାରିବା। ଠିକ୍ ଅଛି ପିଲାମାନେ, କ'ଣ ନା ଏ ଯେଉଁ ଆକାଶ କଇଁଛ ରହିଛି ଗପଟି, ଏ ଆକାଶ କଇଁଛରେ କଇଁଛ କିପରି ଆକାଶରେ ଦୃଶ୍ୟମାନ ହେଉଛି, କଇଁଛ କିପରି ଆକାଶରେ ଅଭିଯାନ କରୁଛି, ତାହା ବିଷୟରେ ଆମେ ଏହି ଗଳ୍ପଟିକୁ ଆଲୋଚନା କଲେ ବୁଝିପାରିବା। ଗଳ୍ପଟିର ଆରମ୍ଭ ଏହିଭଳି ଭାବରେ ରହିଛି। ସରୋବର ଥିଲା ସ୍ୱଚ୍ଛ, ଉପତ୍ୟକା ଥିଲା ସବୁଜ, କିନ୍ତୁ ଉଚ୍ଚାଭିଳାଷୀ କମ୍ଭୁଗ୍ରୀବକୁ ସେ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା। ସରୋବର ଥିଲା କ'ଣ? ସ୍ୱଚ୍ଛ। ଉପତ୍ୟକା ଥିଲା ସବୁଜ। ପିଲାମାନେ, ଏଠି ସରୋବର ଅର୍ଥ କ'ଣ? ସରୋବରର ଅର୍ଥ ହେଉଛି ପୁଷ୍କରିଣୀ। ସ୍ୱଚ୍ଛର ଅର୍ଥ, ସ୍ୱଚ୍ଛ କହିଲେ ନିର୍ମଳ, ପରିଷ୍କାର। ଉପତ୍ୟକା, ଉପତ୍ୟକା କହିଲେ କ'ଣ ବୁଝ? ଉପତ୍ୟକାର ଅର୍ଥ ହେଲା ପର୍ବତ ନିକଟବର୍ତ୍ତୀ ସମତଳ ଭୂମି। ସେ ଯେଉଁ ଉପତ୍ୟକା କିପରି ଥିଲା? ସବୁଜିମାରେ ପୂର୍ଣ୍ଣ ଥିଲା। ପିଲାମାନେ, ଗଳ୍ପଟିର ଆରମ୍ଭ କ'ଣ ରହିଛି ନା ସରୋବର ଅର୍ଥ ପୁଷ୍କରିଣୀଟି କିପରି ଥିଲା? ପୁଷ୍କରିଣୀଟି ସ୍ୱଚ୍ଛ ଥିଲା ଏବଂ ନିର୍ମଳ ଥିଲା। ଉପତ୍ୟକାର ଅର୍ଥ ପର୍ବତ ନିକଟବର୍ତ୍ତୀ ସମତଳ ଭୂମି। ସେ ଯେଉଁ ଉପତ୍ୟକା କିପରି ରହିଥିଲା? ସବୁଜିମାରେ ପରିପୂର୍ଣ୍ଣ ଥିଲା। କିପରି ଥିଲା? ସବୁଜିମାରେ ପରିପୂର୍ଣ୍ଣ ଥିଲା। କିନ୍ତୁ ସେହି ଉଚ୍ଚାଭିଳାଷୀ ବା ଉଚ୍ଚ ଅଭିଳାଷୀ କମ୍ଭୁଗ୍ରୀବ। କମ୍ଭୁଗ୍ରୀବର ଅର୍ଥ କ'ଣ ପିଲାମାନେ? କମ୍ଭୁଗ୍ରୀବର ଅର୍ଥ ହେଉଛି କଇଁଛ। କମ୍ଭୁର ଅର୍ଥ ଶାମୁକା, ଶଙ୍ଖ, କିନ୍ତୁ କମ୍ଭୁଗ୍ରୀବର ଅର୍ଥ ହେଉଛି କଇଁଛ। ସେ କଇଁଛର ନାଁ କ'ଣ ଥିଲା? କମ୍ଭୁଗ୍ରୀବ। ସେ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା।